ଶବ୍ଦ ସରିତାରେ ଆଜିର କବିତା। ଆଖି ଆଖି ସେ ହେଉଛି ମନର ନୀରବ ଭାଷା। ସେ ଶବ୍ଦ ବିନା ମଧ୍ୟ କହିଯାଏ ଅକୁହା କଥା। ସେ ହସରେ ଲୁଚାଏ ସଞ୍ଚିତ ବେଦନା ଆଉ ଲୁହରେ ଝରାଏ ଅକୁହା କାହାଣୀର ଧାରା। ସେ ସ୍ୱପ୍ନ ଦେଖେ ଜାଗ୍ରତ ମନରେ, ଭଙ୍ଗା ମନକୁ ସେ ସିଲେଇ କରେ ଆଶାର ଖିଅରେ। ଯେତେବେଳେ ସମୟ ନିଜେ ପ୍ରଶ୍ନବାଚୀ ସୃଷ୍ଟି କରେ, ସେ ନୀରବ ଆଖି ଜୀବନର ଭାଷା ହୋଇ ପ୍ରତୀତ ହୁଏ। ସ୍ୱପ୍ନର ରଙ୍ଗକୁ ସେ ଆଖି କଜଳ କରି ପଲକରେ ଲଗାଏ ଆଉ ଆଶାକୁ ତା ନୟନରେ ଆଶ୍ରୟ ଦିଏ। କିନ୍ତୁ କୋହରେ ଯେତେବେଳେ ମନ ଭରିଯାଏ, ସେ କଜଳ ଅଶ୍ରୁଧାର ହୋଇ ବହିଯାଏ। ସେ ଆଖି ପୁଣି ମାପେ ସତ୍ୟର ଗଭୀରତାକୁ, ସେ ଚିହ୍ନେ ମୁହଁର ପରତା ପଛରେ ଥିବା ଆତ୍ମାକୁ। ସେ ଆଖି ନା ମିଛ କୁହେ ନା ଅଭିନୟ କରେ, ସେ କେବଳ ହୃଦୟର ଆଇନା ହୋଇ ସତ୍ୟ ଦେଖାଏ। ସେ ଆଖି କେବଳ ଦେଖେ ନାହିଁ, ସେ ବୁଝେ ଦୃଶ୍ୟ ପଛର ଅଦୃଶ୍ୟତା, ଅଶବ୍ଦ ପଛର ବାସ୍ତବତା। ସେ ନୀରବ ଆଖି ବେଳେବେଳେ ଚିତ୍କାର କରି କୁହେ, ଆଲୋକରେ ଯାହା ସତ୍ୟ ଲାଗୁଛି, ଅନ୍ଧକାରରେ ସେ ସତ୍ୟ ହେଉଛି ଏକ ପ୍ରଶ୍ନ। ସେ ଆଖି ସାକ୍ଷୀ ହୋଇଥାଏ ସମୟର ନୀରବ ଗତିର, ଜନ୍ମ ଓ ମୃତ୍ୟୁ ମଧ୍ୟରେ ଲେଖା ହୋଇଥିବା ଏକ ରେଖାର। ସେ ଦେଖେ ଗଢ଼ା ଯାଇଥିବା ସ୍ୱପ୍ନକୁ ଏବଂ ଭାଙ୍ଗି ପଡ଼ୁଥିବା ସ୍ୱପ୍ନର ଧୂଳିକୁ। ଆଖି କୁହେ ଯାହା ଦେଖାଯାଉଛି ସେସବୁ ଅସ୍ଥାୟୀ, କାହିଁକି ନା ଦେଖୁଥିବା ଆଖି ମଧ୍ୟ ଦିନେ ଲୁଚିଯାଏ। ତଥାପି ଆଖି ଖୋଜେ ଅର୍ଥକୁ ଏବଂ ବିନାଶ ମଧ୍ୟରେ ନିତ୍ୟତାର ଆଭାକୁ। କିନ୍ତୁ ଶେଷରେ ପ୍ରଶ୍ନ ଆଖିକୁ ନୁହେଁ, ପ୍ରଶ୍ନ ହୁଏ କିଏ ଦେଖୁଛି, ଦୃଶ୍ୟ, ଦର୍ଶକ ନା ଦୁହିଁଙ୍କ ମଧ୍ୟରେ ଲୁଚିଥିବା ସେଇ ଚିରନ୍ତନ ସତ୍ୟ।